ଚାଲନ୍ତୁ, ଆଜି ଯିବା କଟକ ନୂଆ ବସଷ୍ଟାଣ୍ଡ। ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଥିଲି। ଆଜି ଆମେ ଦେଖିବା ନେତାଜୀ ଟର୍ମିନାଲ ବସଷ୍ଟାଣ୍ଡ, ଯେଉଁଠିକି କେବେ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି। ଫାଇନାଲି ଆହାର କେନ୍ଦ୍ର ବାଟେ ମୁଁ ଏଣ୍ଟ୍ରି କଲି। ମେନ୍ ଗେଟ୍ ବାଟେ ମୁଁ ଆସିନଥିଲି। ଆଉ ମେନ୍ ଗେଟ୍ ବାଟେ ଯେହେତୁ ନ ଆସିଛି, ତ ମୋତେ ମୋ ବସ୍ we ଦେଇକି ଯିବାକୁ ପଡ଼ିଲା, ଯେଉଁଠିକି ସବୁ ମୋ ବସ୍ ଲାଗିଥିଲା। ବାଟରେ ବିଭିନ୍ନ ପ୍ରକାର ଦୋକାନ ଥିଲା। ଫାଷ୍ଟଫୁଡ଼୍ ପାଇଁ ବି ମଧ୍ୟ କେତେ ଏଇଠି ଫାଷ୍ଟଫୁଡ଼୍, ରୋଲ୍, ଚାଉମିନ୍ ସବୁ କିଛି ବିକ୍ରି ହେଉଥିଲା। ଇଚ୍ଛା ତ ହେଉଥିଲା ଖାଇବା ପାଇଁ, କିନ୍ତୁ ଭିଡ଼ିଓ କରୁଥା ଚାଲିଥାଏ ଆଉ ସେ ଭାଇ ଡାକି ରଖଉଥାନ୍ତି, "ରୁହ ରୁହ, ଖାଇକି ଯିବ, ରୁହ ରୁହ, 50 60, 50 60" ଏମିତି। ଏଠି ଜଣେ ଭାଇ ମୋତେ ଦେଖିକି, ଭିଡ଼ିଓ କରୁଛି ଦେଖିକି ପଛକୁ ପଳେଇଛନ୍ତି। ତାପରେ ଆମେ ଏଇଠି ଗଲୁ ନୂଆ ବସ୍ ଷ୍ଟାଣ୍ଡରୁ ଛାଡ଼ିକି ମୋ ବସ୍ ଷ୍ଟାଣ୍ଡରୁ, କାଳେ ଆମ ବସ୍ ରୁଟ୍ ମିଳିଯିବ କାଳେ ଘରକୁ ଯିବା ପାଇଁ। କିନ୍ତୁ ଏଠିକି ଗଲା ପରେ ମିଳିନଥିଲା। ତଥାପି ଟ୍ରାଏ କରିଥିଲୁ, କାଳେ ଥିବ, କେଉଁ ବସ୍ ଥିବ କି କ'ଣ, କିନ୍ତୁ ହେଲାନି। ତାପରେ ଆମେ ଅନ୍ୟ ଜାଗାରେ, ଶୌଚାଳୟ ଏଇଠି ଅଛି, ସବୁଠି ଶୌଚାଳୟ ସୁବିଧା ମଧ୍ୟ ରହିଥିଲା। ଏଇଟା ହେଉଛି ବସ୍ ନମ୍ବର we 4 ଆଉ ହେଉଛି ଏଇଟା କଟକ ନୂଆ ବସ୍ ଷ୍ଟାଣ୍ଡ 4। ସବୁ ଲକ୍ଜରିୟସ୍ ବସ୍, ରାତି 11ଟା ଯାଏଁ ଲକ୍ଜରିୟସ୍ ବସ୍ ଲାଗି ରହିଥାଏ, ଯେଉଁଟାକି ଅନୁଗୁଳ, ବଲାଙ୍ଗୀର ସବୁ ଆରମ୍ଭ କରିକି ମୟୂରଭଞ୍ଜ, ମାଲକାନଗିରି, ସବୁ କିଛି, ବାରିପଦା, ପୁରୀ, ସବୁ ପ୍ରକାର ବସ୍ ଲାଗି ରହିଥାଏ। ପୁରୀ ମଧ୍ୟ ତା ଭିତରେ ବହୁତ ଥାଏ, ମୁଁ ଦେଖିଛି। ଆଉ ତାପରେ ପରେ ଯେତେବେଳେ ଲକ୍ଜରିୟସ୍ରେ ପୁଣି କିଛି କିଛି ଡିଫରେଣ୍ଟ ଥାଏ। ଗୋଟିଏ ବାରିପଦା, ଆଉ ଗୋଟେ ବାରିପଦା ଥାଏ, କିନ୍ତୁ ଗୋଟେ ବାରିପଦା ଟିକେଟ୍ 1250 ହେଲା ଆସିକି ଆଉ ଗୋଟେ ବାରିପଦାରେ 700। ଏଇଟା ଏଇଠି କ'ଣ କଣ୍ଟାବାଡ଼ ଆଉ ଗୋଟେ କଣ୍ଟାବାଞ୍ଜ, ଏମିତି ସବୁ କେତେ କେତେ ବହୁତ ବହୁତ ଦୂର ଦୂରରୁ ଲକ୍ଜରିୟସ୍ ବସ୍ ବୁକ୍ ହେଇଛି। ଏଇଟା ଏଇଠି କେସିଙ୍ଗା, ଯେଉଁଟାକି ମାଲକାନଗିରି ଅନ୍ଦରଟେ ଯାଉଛି। ଏମିତି ବହୁତ ବସ୍ ଆମେ ବାଟରେ ଦେଖିଲୁ, ଯେଉଁଟାକି ଲକ୍ଜରିୟସ୍ ବସ୍। ବହୁତ ଗହଳି ରହୁଥିଲା। ଭାବିଥିଲୁ ଏତେ ଏତେ ଗହଳି ନଥିବ, କେମିତି ଯିବା, କେମିତି କରୁ, କ'ଣ କରିବା। ଦେଖିଲା ଆସିକି ଏତେ ଗହଳି ନ କହିଲେ ସରେ। ମାନେ ଦିନଟା ରାତି ଭଳିଆ ଲାଗିଥିଲା, ରାତିଟା ଦିନ ଭଳିଆ ଫାର୍ଷ୍ଟ ଟାଇମ୍ ଲାଗିଲା। ବାଟରେ ସରିଗଲା ସବୁ ବସ୍। ଏବେ ବସ୍ ନମ୍ବର 3କୁ ଗଲେ ଜଣାପଡ଼ିବ କ'ଣ ସବୁ ଥିଲା। କେନ୍ଦୁଝରରେ ମଧ୍ୟ ବର୍ଷକରେ 12 ମାସ ଯେଉଁ ଭିଡ଼ ହୁଏ, ସେଠିକାର ଲୋକମାନଙ୍କୁ ତ ସମସ୍ତେ ଯାଇପାରନ୍ତିନି। କିଛିଟା ଲୋକ ଏଇଠି ପୁଣି ଥୋଇ ଦିଅନ୍ତି ନଡ଼ିଆ। କେଉଁଝର ବସ୍ରେ ନଡ଼ିଆ ପହଞ୍ଚି ଯାଇଥାଏ ମା ତାରିଣୀ ପାଖରେ। ଆଉ ଏଠି ବିରିୟାନୀ ଡାକୁଛନ୍ତି ଖାଇବା ପାଇଁ। ଇଚ୍ଛା ନାହିଁ ଖାଇବାକୁ, ଦେଖିବା କ'ଣ ହେଉଛି, ଆଗକୁ ଯିବା। ଆଉ ଏତେ ବୁଲାବୁଲି କଲା ପରେ ମଧ୍ୟ ଏଇଠି ନୂଆ ଜିନିଷ ଦେଖିବାକୁ ପାଇଲି। ଲେଖା ହେଇଛି ସାଧା ମିଲ୍ 100, ଆମ ଗାଁରେ ହେଉଛି 60। ନ ଖାଇବା ଭଲ। ଆଉ ଏଇଠି ବସିବା ପାଇଁ ସ୍ଥାନ ହେଇଛି। ଆଉ ପବନ କୁଆଡ଼େ ଆଉଛି ଏତେ? ଓ, ଏଠି ଏଟିଏମ୍। ଓ ମା, କେତେ ବଡ଼ ଫ୍ୟାନ୍, ବାପରେ! ଏଇଟା ହେଉଛି ନେତାଜୀ ବସ୍ ଟର୍ମିନାଲ ମେନ୍। ତାଙ୍କର ଏଇଟା ଥିଲା ତାଙ୍କର ଫେଭରେଟ୍। ସେ ନିଜେ ଏଇଟା ଏଇ କ୍ରିଏଟ୍ କରିଥିଲେ। ସେଥିପାଇଁ ତାଙ୍କ ସ୍ମୃତିକୁ ମଧ୍ୟ କାନ୍ଥରେ ଲିପିବଦ୍ଧ କରିଦେଇଛନ୍ତି। ଆଉ ଗୋଟେ we ବୋଧେ ରହିଲା ବସ୍ ଷ୍ଟାଣ୍ଡର। ବସ୍ ଏ ବସ୍ ଷ୍ଟାଣ୍ଡ ବୋଧେ we, ଏଇଟା ଅନୁଗୁଳ ବସ୍ ଷ୍ଟାଣ୍ଡ we ଥାଏ ଦିନ ବେଳେ, କିନ୍ତୁ ରାତିରେ ଅଲଗା ସବୁ ବସ୍, ତାମିଲନାଡ଼ୁ ବସ୍, ଚେନ୍ନାଇ, ଆନ୍ଧ୍ରା ବସ୍, ଏମିତି ସବୁ ରାତିରେ ଲାଗିଥାଏ, ଲଗାତାର ଭାବେ ଲାଗି ରହିଥାଏ। ଆରପଟ ରାତିରେ ଥାଏ, ଦିନବେଳା କେନ୍ଦ୍ରାପଡ଼ା, ରାଜନଗର, ଆଳି, ଏମିତି ସବୁ ବସ୍ ଥାଏ। କିନ୍ତୁ ଏବେ ଯାହା ଆମେ ଦେଖୁଛୁ ଲାଗିଛି ବଲାଙ୍ଗୀର, କଳାହାଣ୍ଡି, କେଜୁଆ, ଏମିତି ସବୁ କେତେ ପ୍ରକାର ବସ୍ ଲାଗି ରହିଛି। ବସ୍ ମଧ୍ୟ ଛାଡ଼ୁଛି, କିଛିଟା ବସ୍ ଲାଗୁଛି। ଏମିତି ରାତି 12 ପର୍ଯ୍ୟନ୍ତ ହେବ। ରାତି 12 ପରେ ପୁରା ସୁନସାନ ହେଇଯିବ। ଆକ୍ଚୁଆଲି କହିବାକୁ ଗଲେ ନୂଆ ବସ୍ ଷ୍ଟାଣ୍ଡ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡଠୁ ନୂଆ ବସ୍ ଷ୍ଟାଣ୍ଡ ବହୁତ ଉନ୍ନତି। ଆଉ ମାନେ ବସ୍ ତୁଳନାରେ ସବୁ ପ୍ରକାର ବସ୍ ମୁଁ ଦେଖିବାକୁ ପାଇଲି। ଆଉ ନୂଆ ବସ୍ ଷ୍ଟାଣ୍ଡରେ ବହୁତ ଭିଡ଼ ହେଉଥାଏ। କଟକ ନୂଆ ବସ୍ ଷ୍ଟାଣ୍ଡରେ ଏତେଟା ବି ଭିଡ଼ ନଥାଏ। ଯାହା ହଉ, ଏଇଠି ପୁରୀ, ପିପିଲି, ରତ୍ନଗିରି ଆଉ ଉଦୟଗିରି ସବୁ ପ୍ରକାର ବସ୍ ଏଇ ଲାଇନ୍ ହେଇଥିଲା ବସ୍ we 4ରେ। ତାପରେ ବସ୍ we 5ରେ କ'ଣ ବସ୍ ଥିବ, ଦେଖିଲେ ଜଣାପଡ଼ିବ। ଏଇଠି ବାଟରେ ଆହୁରି ବି ଦୋକାନ ପଡ଼ିଛି। ଏତିକି କାଳେ ମୁଁ ଶୁଣିଥିଲି ବିକଳାନନ୍ଦ ସାର୍ଙ୍କ ଦୋକାନ ବି ଅଛି, ରସଗୋଲା ଦୋକାନ। ଦେଖିବା କେଉଁଠି ଆସୁଛି ତାଙ୍କ ଦୋକାନଟା। ଏଇଟା ତ ଗୋଟେ ଷ୍ଟେସନାରୀ ଦୋକାନଟା। ଆଉ ପରେ ପରେ ବୋଧେ ଆସିବ। ଏ ରାଇଟ୍ ସାଇଡ଼୍ରେ ରହୁଛି, ଏଇଟା ଶୌଚାଳୟ। ଏଇଠି ବିକଳାନନ୍ଦଙ୍କର ରସଗୋଲା। ରସଗୋଲା 2ଟା ଆଣିକି ଖାଇବୁ ବାଟରେ ଗଲା ଭାବିଛି। ବହୁତ ଭୋକ ହେଉଛି। ଆଉ ଏଇଠି ପହଞ୍ଚିଗଲି ବସ୍ we 5ରେ, ଯେଉଁଟାକି ଆମ ଗାଁ ଯିବା ରାସ୍ତା ବାଙ୍କି। ରାତିରେ ତ ବସ୍ ନାହିଁ ବାଙ୍କିକୁ ଯିବା ପାଇଁ, ତେଣୁ ଏବେ ଲକ୍ଜରିୟସ୍ ବସ୍ ଦେଖୁଛୁ। ଏଇଟା ଏଇ ଲକ୍ଜରିୟସ୍ ବସ୍ଟା ଯାଉଛି କୋଲକାତା, ଆରଟା ଯାଉଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଟାଉନ୍ ନା କ'ଣ। କୋଲକାତା ପ୍ରାୟ 5-6ଟା ବସ୍ ଥୁଆ ହେଇଛି। ଦେଖନ୍ତୁ କେତେ ରାତି ହେଲାଣି, ରାତିର ଭିଡ଼ିଓ, 11:30 ହେଲାଣି, ଲୋକ କଥା ବି ବସିଛନ୍ତି। ପାଖାପାଖି 1, 2ଟା ଯାଇକି ଲୋକ ଏଇଠି ବସି ରହିବେ। ପୁଣି ରାତି 2ଟା 2:30 ଯେତେବେଳେ ଲକ୍ଜରିୟସ୍ ବସ୍ ପହଞ୍ଚିବ ଅନ୍ୟ ଜାଗାରେ, ପୁଣି ଚାଲିବ। ପୁରା 24 ଘଣ୍ଟା ପୁରା ଗହଳି ହବାର ନ ହବାର ଚାନ୍ସ ହିଁ ନାହିଁ। ପୁରା 24 ଘଣ୍ଟା, 24 ଇଣ୍ଟୁ 7 ସର୍ଭ ଚାଲିଛି ଏଠି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବାକୁ, ଏଇ ନୂଆ ବସଷ୍ଟାଣ୍ଡ ମଧ୍ୟ ଦୁଇଟା ଆହାର କେନ୍ଦ୍ର ଅଛି। ଫାଷ୍ଟ ଉପରେ ଗୋଟେ ଆହାର କେନ୍ଦ୍ର ଥାଏ, ଲିଫ୍ଟ ମାଧ୍ୟମରେ ଯିବା ପାଇଁ ଏଇଟା ଅଛି ସେ ବ୍ୟବସ୍ଥା, ଆଉ ତଳେ ଆହାର କେନ୍ଦ୍ର ଥାଏ। ଆଉ ବହୁତ ଆକର୍ଷଣୀୟ ସ୍ମୃତି ମୋତେ କଲା ଏଇ ବଡ଼ ଫ୍ୟାନ୍। ଏତେ ବଡ଼ ଫ୍ୟାନ୍ ମୁଁ ଜିନ୍ଦଗି ଦେଖିନଥିଲି। ଆଉ ଏଇଟା ତ କାଠଯୋଡ଼ି ହୋଟେଲ, ମୁଁ ଖାଲି ସାଧା ମିଲ୍କୁ 100 ଟଙ୍କା। ଆଉ ଏଇଟା ହେଉଛି ଆମର ପିଇବା ପାଣି, ଯେଉଁଠିକି ଲୋକମାନେ ପିଉଛନ୍ତି। ଆଉ ସରିଲା ଭିଡ଼ିଓ। ସେଥିପାଇଁ ଧନ୍ୟବାଦ ଆପଣ ଏ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି, ଆଗ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।